ପାଇଁ ଆଜ୍ଞା ବେଷ୍ଟ ଅପେକ୍ଷାରତ ସେଠିକି ନେଇକି ସିରିଏସ୍ ଛାଡ଼ିଥିଲେ ବନ୍ଧୁ ମୋର କାର୍ଯ୍ୟକ୍ରମ ବିଜେପୁର ବରମୁଣ୍ଡା ତାଲପଦର ପୁଜିପଥର ମାଝିପାଲି ତାପରେ କମଲପଦର ନୂଆପାଲି କୁଣ୍ଡାଖାଇ ଲାଷ୍ଟ ସେଟା ବୁରୁମୁଣ୍ଡା ହେଉଛି ଆଉ କେମିତି କ'ଣ ବୁଲୁଛନ୍ତି ଆପଣ ଆମେ ସବୁ କର୍ମୀମାନଙ୍କୁ ନେଇ ବୁଲୁଛନ୍ତି ନେତାମାନେ ଅନ୍ୟ ସାଇଡ଼୍ରେ ବୁଲୁଛନ୍ତି ଆପଣ ଯେଉଁ ଧର୍ମେନ୍ଦ୍ର ବାବୁଙ୍କ କଥା କହୁଛି ସେଟା ହେଉଛି ଫ୍ଲପ୍ ସୋ ସେମାନେ ଆଗରୁ ବି ସାଧାରଣ ନିର୍ବାଚନରେ କରିଥିଲେ ତାଙ୍କର କ'ଣ ତା ଉପନିର୍ବାଚନରେ କରିଥିଲେ ତାଙ୍କର ସୋ ଗୁଡ଼ା ଫ୍ଲପ୍ ବୁଝିଲେ କି ଲୋକେ ଚାହୁଁଛନ୍ତି କେମିତିଆ କଂଗ୍ରେସ ଆସିବ ଆମେ ଆମର ଷ୍ଟାର୍ ପ୍ରଚାରକ ବୁଲୁଛନ୍ତି ମୋ ସହିତ କର୍ମୀମାନେ ବି ଅଛନ୍ତି ଆମେ ଗାଁ ଗାଁ ବୁଲୁଛୁ ଆମେ ଠିକ୍ ସ୍ଥିତିରେ ଅଛୁ କଂଗ୍ରେସ ଲୋକକୁ ଲୋକ କଂଗ୍ରେସକୁ ଚାହୁଁଛନ୍ତି ଆଉ ଧନ୍ୟବାଦ ହ୍ୟାଲୋ ଦରିଆରେ ହାରାହାରି 8,000-9,000 ଏକର ଆମର ଗ୍ୟାସେଡ଼ ବ୍ଲକରେ ଜଳସେଚନର ବ୍ୟବସ୍ଥା ହେବା ପାଇଁ ଯାଉଛି ଯାହାକି ଆଗାମୀ ବର୍ଷେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗାଁ ଗାଁରେ ଯେଉଁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ସେଥିର କିଛି ପ୍ରଭାବ ପଡ଼ିବ କି ବିଜେପୁର ଉପନିର୍ବାଚନ ଉପରେ ବିଜେପୁର ନିର୍ବାଚନ ମଣ୍ଡଳୀ ଉପରେ ବିଜେପିର କୌଣସି ପ୍ରଭାବ ରହିନାହିଁ କି ରହିବ ନାହିଁ ଆଜି ମାନ୍ୟବର ଯେଉଁ କେନ୍ଦ୍ରମନ୍ତ୍ରୀ ପ୍ରଚାର ବି କରିଛନ୍ତି ଆମେ ଦେଖୁଥିଲୁ ବି ଏଇଟା କୌଣସି ପ୍ରଭାବ ଲୋକଙ୍କ ପାଖରେ ପଡ଼ିବନି କେତେ ପ୍ରତିଶତ ଆପଣ ଆଶାବାଦୀ ଅଛନ୍ତି ଏଇ ବିଜେପୁର ପାଇଁ ଆପଣଙ୍କ ରୀତା ସାହୁ ଜିତିବା ପାଇଁ ଦେଖନ୍ତୁ ମୁଁ ତ ମୂଳରୁ କହୁଛି ଯେ ଥରକୁ ଥର ବିଜେଡ଼ିର ଭୋଟ୍ ହାର ବଢ଼ୁଛି ସେ ଆଗରେ ଦେଖିଲେ ଗଲା ଥର ଯେତେ ଭୋଟ୍ ବିଜେଡ଼ି ପାଇଥିଲା ତାର ଅଧିକା ପାଇବ ଆଉ ତାର ପାଖାପାଖି ବି ଅନ୍ୟ ଦଳମାନେ ଆସିପାରିବେନି ଜିତିବାଟା ସୁନିଶ୍ଚିତ ବିଜେଡ଼ି ପ୍ରାର୍ଥୀ ଜିତିବାଟା ସୁନିଶ୍ଚିତ ବାକି ଭୋଟ୍ ହାରଟା ବହୁତ ଅଧିକା ବି ହେଉଛି ଦେଖାଯାଉ ତାର ସମୟ କହିବ କିଏ ଜିତୁଛି କିଏ ହେଉଛି ବିଜେପୁରରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ ଟକ୍ଶକ୍ ଟିଭି